ହାଥରସ୍ ରେ ଭୋଲେ ବାବାଙ୍କ ପ୍ରବଚନ ଶୁଣିବା ପାଇଁ ହଜାର ହଜାର ଲୋକ ଯୋଗ ଦେଇଥିଲେ। ନାରାୟଣ ସାକାର ହରି ଓରଫ ସାକାର ବିଶ୍ୱହରି ଓରଫ ଭୋଲେ ବାବା, ଏହି ଆତ୍ମଘୋଷିତ ବାବା ପୂର୍ବରୁ ଗୁଇନ୍ଦା ବିଭାଗରେ କାର୍ଯ୍ୟ କରିଥିବା ଦାବି କରନ୍ତି। ଛବିଶ ବର୍ଷ ତଳେ ସେ ଚାକିରି ଛାଡ଼ି କୁଆଡ଼େ ପ୍ରବଚନ ଦେବା ଆରମ୍ଭ କରିଥିଲେ। ଧୀରେ ଧୀରେ ଶ୍ରୋତା ଶ୍ରଦ୍ଧାଳୁ ଓ ଅନୁଗାମୀଙ୍କ ସଂଖ୍ୟା ବଢ଼ିବା ପରେ ଏବେ ୟୁପି ଉତ୍ତରାଖଣ୍ଡ ହରିୟାଣା ରାଜସ୍ଥାନ ଓ ଦିଲ୍ଲୀରେ ବାବାଙ୍କର ଲକ୍ଷ ଲକ୍ଷ ଅନୁଗାମୀ ରହିଛନ୍ତି। ସୋସିଆଲ ମିଡିଆରେ ବାବାଙ୍କର ଉପସ୍ଥିତି ନାହିଁ କି ପ୍ରଚାର ପ୍ରସାର ବି ହୁଏ ନାହିଁ। ତାଙ୍କ ଘର ୟୁପିର ଏଟା ପଟିଆଲି ତହସିଲର ବାହାଦୁର ଗାଁରେ ବୋଲି ଜଣାପଡ଼ିଛି। ତେବେ କିଏ ସେ ଭୋଲେ ବାବା? ସୋସିଆଲ ମିଡିଆରେ ବାବାଙ୍କର ଉପସ୍ଥିତି ନାହିଁ କି ପ୍ରଚାର ପ୍ରସାର ମଧ୍ୟ ହୁଏ ନାହିଁ, ହେଲେ ଏମାନେ ଏହାଙ୍କର ଲକ୍ଷ ଲକ୍ଷ ହଜାର ହଜାର ଅନୁଗାମୀ ରହିଛନ୍ତି। ଘର ୟୁପିର ଏଟା ପଟିଆଲି ତହସିଲର ବାହାଦୁର ଗାଁରେ ବୋଲି ଜଣାପଡ଼ିଛି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।